ଭାରତର ରାଜନୈତିକ ଇତିହାସରେ 7 ଅକ୍ଟୋବର 2001 ତାରିଖ ଏକ ମାଇଲ ଖୁଣ୍ଟ, ଯେତେବେଳେ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। ସେବେଠାରୁ ପ୍ରତ୍ୟେକ ଥର ପୂର୍ବ ଅପେକ୍ଷା ଏକ ବଡ଼ ବିଜୟ ଓ ପୂର୍ବ ଅପେକ୍ଷା ବଡ଼ ସମର୍ଥନ ଏବଂ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ଅନବରତ ଭାବେ 20 ବର୍ଷରୁ ଅଧିକ ସମୟ ଧରି ସରକାରର ଶୀର୍ଷ ନେତୃତ୍ୱ ଭାବେ ଅପରାଜିତ ଯୋଦ୍ଧା ଭଳି ଆଗକୁ ବଢ଼ିବା ସହ ନରେନ୍ଦ୍ର ମୋଦି ଏକ କାଳଜୟୀ ନେତା ଭାବେ ଭାରତୀୟ ରାଜନୀତିରେ ପ୍ରତିଷ୍ଠିତ ରହିଛନ୍ତି। ଆଜି ଅର୍ଥାତ୍ 7 ଅକ୍ଟୋବର 2020ରେ ସେ ସରକାରଙ୍କ ଶୀର୍ଷ ନେତୃତ୍ୱ ଭାବେ 20 ବର୍ଷରେ ପ୍ରବେଶ କରୁଛନ୍ତି। ତାଙ୍କର ଯାତ୍ରା ଅନ୍ଧକାର, ଅବରୋଧ ଏବଂ ପ୍ରତିବନ୍ଧକକୁ ପାର ହେବାର କାହାଣୀ। ନିର୍ବାଚନୀ ବିଜୟ ଏବଂ ବିପୁଳ ଲୋକପ୍ରିୟତା ଏମିତି କିଛି ବିଷୟ ଯାହା ମୋଦିଙ୍କ କ୍ଷେତ୍ରରେ ସବୁବେଳେ ଦେଖିବାକୁ ମିଳିଥାଏ, କିନ୍ତୁ ବିଜୟର ପଛରେ ରହିଥାଏ କଠିନ ପରିଶ୍ରମ ଏବଂ ଦେଶକୁ ଆଗକୁ ନେବାର ଅଦ୍ୱିତୀୟ ସଂକଳ୍ପ ଭଳି ପ୍ରମୁଖ ତତ୍ତ୍ୱ ଯାହା ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିତ୍ୱରେ ଝଲସିଥାଏ। ଯଦି ଦୃଢ଼ ସଂକଳ୍ପ ନେବାକୁ କେହି ସାହସ କରନ୍ତି, ତାହେଲେ ଗୋଟିଏ ସଂକଳ୍ପ ଲକ୍ଷ ଲକ୍ଷ ସଂକଳ୍ପକୁ ଆଲୋକିତ କରିଦେବ, ଯାହାକୁ ଚରିତାର୍ଥ କରି ଦେଖାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତିବାଦ, ଆଞ୍ଚଳିକବାଦ, ଆତଙ୍କବାଦର କାଳିମା ଲିଭିଯାଇଛି ଏବଂ ଧର୍ମ, ଭାଷା, ବର୍ଗ, ବର୍ଣ୍ଣ ଏବଂ ଦଳୀୟ ସ୍ୱାର୍ଥକୁ ନେଇ ରାଜନୈତିକ ବିବାଦ ଉପରେ ବିକାଶବାଦର ବିଜୟ ହୋଇଛି। ଗୁଜରାଟରେ ମୁଖ୍ୟମନ୍ତ୍ରୀ ଥିବାବେଳେ ସେ ସମସ୍ତଙ୍କଠାରୁ ଭିନ୍ନ ଥିଲେ। ଏମିତି ସମୟ ଥିଲା ଯେତେବେଳେ ବିଜୁଳି ସଂସ୍କାରର ଅର୍ଥ ଥିଲା ରାଜନୈତିକ ଆତ୍ମହତ୍ୟା। ମୋଦିଜୀ ଚାଷୀଙ୍କ ବିଶ୍ୱାସ ଭାଜନ ହେବା ସହ ରାଜ୍ୟରେ ବିଜୁଳି କ୍ଷେତ୍ରରେ ବ୍ୟାପକ ସୁଧାର ଆଣିଥିଲେ। ଗୁଜରାଟର ସବୁ ଗାଁରେ ପହଞ୍ଚିଥିଲା ବିଜୁଳି ଏବଂ ବିଜୁଳି ବଳକା ରାଜ୍ୟ ହୋଇପାରିଥିଲା ଗୁଜରାଟ। ସେହିପରି ଯେତେବେଳେ ଜାତୀୟ ସ୍ତରର ନିବେଶକ ସମ୍ମିଳନୀ କେବେ କେବେ ହେଉଥିଲା, ସେତେବେଳେ ସେ 2003ରେ ଭାଇବ୍ରେଣ୍ଟ ଗୁଜରାଟ ନିବେଶକ ସମ୍ମିଳନୀ ଆରମ୍ଭ କରିଥିଲେ। ସେବେଠାରୁ ଏହି ସମ୍ମିଳନୀ ଓ ଗୁଜରାଟ ବିଶ୍ୱସ୍ତରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ପ୍ରଧାନମନ୍ତ୍ରୀ ଭାବେ ମୋଦିଜୀ ଦେଶକୁ ବିଦେଶୀ ପୁଞ୍ଜି ନିବେଶ ଆଣିବାରେ ରେକର୍ଡ ସୁନିଶ୍ଚିତ କରିଛନ୍ତି। ଗୁଜରାଟର ବିକାଶ ମଡେଲ ପାଇଁ ଆଉ କୌଣସି ପରିଚୟର ଆବଶ୍ୟକତା ନାହିଁ। ସୁଖା ଓ ମରୁଡ଼ି ଅଞ୍ଚଳରେ ଭିତ୍ତିଭୂମିର ବିକାଶ ସହ କୃଷି କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆଣିଥିଲେ। ପ୍ରଧାନମନ୍ତ୍ରୀ ହେବା ପରେ ନରେନ୍ଦ୍ର ମୋଦି ଦେଶରେ ଦଶନ୍ଧି ଦଶନ୍ଧି ପରେ ଚାଷୀଙ୍କ ସ୍ୱାଧୀନତା ସୁନିଶ୍ଚିତ କରିଛନ୍ତି। ଚାଷୀଙ୍କୁ ସଶକ୍ତ କରିବାକୁ ସେମାନଙ୍କ ଆୟ ଦ୍ୱିଗୁଣିତ ଲାଗି ଯୋଜନା କ୍ରିୟାନ୍ୱିତ କରିଛନ୍ତି। ମୋଦିଜୀଙ୍କ ନେତୃତ୍ୱରେ ଦେଶର ମୂଳ ଢାଞ୍ଚାରେ ଅନେକ ପରିବର୍ତ୍ତନ ହୋଇଛି ଏବଂ ଦେଶ ଆଗକୁ ବଢ଼ିବା ଦିଗରେ ଅଗ୍ରସର ହେଉଛି। ପ୍ରଧାନମନ୍ତ୍ରୀ ମୋଦି ବାଳିକାମାନଙ୍କ ସୁରକ୍ଷା ଏବଂ ସେମାନଙ୍କୁ ଶିକ୍ଷିତ କରିବା ଲାଗି ବେଟି ବଚାଓ ବେଟି ପଢ଼ାଓ ଅଭିଯାନ ଆରମ୍ଭ କରିଥିଲେ, ଯାହାର ପ୍ରଭାବ ଦେଶରେ ଦେଖିବାକୁ ମିଳୁଛି। ଯେତେବେଳେ କି ଗୁଜରାଟରେ ଝିଅମାନଙ୍କୁ ଶିକ୍ଷିତ କରିବା ଲାଗି ଗୁଜରାଟରେ ମୋଦିଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା କନ୍ୟା କେଲବାନୀ କାର୍ଯ୍ୟକ୍ରମ ବିଶେଷ ପ୍ରଭାବଶାଳୀ ଢଙ୍ଗରେ କାମ କରୁଛି। ରାଜ୍ୟ ସରକାର ଗାଁ ଗାଁ ଯାଇ ଝିଅମାନଙ୍କୁ ସ୍କୁଲରେ ନାମ ଲେଖାଇବାକୁ ପ୍ରୋତ୍ସାହିତ କରୁଛନ୍ତି। ନିର୍ବାଚିତ ହୋଇଥିବା ସରକାରର ମୁଖ୍ୟ ଭାବେ ନରେନ୍ଦ୍ର ମୋଦିଙ୍କ ବେଶ୍ ଲମ୍ବା କାର୍ଯ୍ୟକାଳ ରହିଛି, କାରଣ ସେ ନିଜ ସହ ପ୍ରତିଦ୍ୱନ୍ଦ୍ୱିତା କରିବାର କ୍ଷମତା ରଖନ୍ତି, ଯାହା ଅନ୍ୟ କୌଣସି ନିର୍ବାଚିତ ପ୍ରତିନିଧିଙ୍କ ତୁଳନାରେ ବ୍ୟାପକ ଏବଂ ଆକ୍ରମକ ହୋଇଥାଏ। ମୋଦିଜୀ ନିଜର ପ୍ରତ୍ୟେକ ଯୋଜନା ପାଇଁ ଏକ ଲକ୍ଷ୍ୟ ନିର୍ଦ୍ଧାରିତ କରିଥାନ୍ତି। ସେ ସ୍ୱଚ୍ଛତା ଅଭିଯାନ ହେଉ ଅବା ଗ୍ରାମୀଣ ବିଦ୍ୟୁତିକରଣ, ସମସ୍ତଙ୍କ ପାଇଁ ଘର, ଆୟୁଷ୍ମାନ ଭାରତ, କିଷାନ ସମ୍ମାନ ନିଧି ଯୋଜନା, ସମସ୍ତଙ୍କୁ ପିଇବା ପାଣି କିମ୍ବା ଚାଷୀଙ୍କ ଆୟ ଦ୍ୱିଗୁଣ କରିବା ଭଳି ଯୋଜନା, ଆଜି ବିକାଶ ଯୋଜନା ନୀତି ନିଷ୍ପତ୍ତି ଲାଭାଂଶ ଏବଂ ସଂକଳ୍ପର ସଠିକ୍ ଫଳସ୍ୱରୂପ ଲୋକଙ୍କ ନିକଟରେ ଯୋଜନା ସବୁ ପହଞ୍ଚି ପାରିଛି। ରାମ ମନ୍ଦିର ନିର୍ମାଣ, ଜାମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ, ଟ୍ରିପଲ ତଲାକର ମୂଳପୋଛ କରି ଦେଖାଇ ଦେଇଛନ୍ତି। ସରକାର ନିଜର ସଠିକ୍ ନିଷ୍ପତ୍ତି ଦ୍ୱାରା କେମିତି ଦେଶକୁ ନୂଆ ଦିଗ ଦେଇପାରିବେ। ମୋଦିଜୀ ଲୋକଙ୍କୁ ନିଜର ସବସିଡି ଛାଡ଼ିବାକୁ ପ୍ରୋତ୍ସାହିତ କରିଥିଲେ, ଯାହାଦ୍ୱାରା ଦେଶର ଗରିବଙ୍କୁ ଗ୍ୟାସ୍ ସଂଯୋଗ ମିଳିପାରିବ। ଭାରତର ସର୍ବଶ୍ରେଷ୍ଠ ପରମ୍ପରା ଘୃଣା ବଦଳରେ ପ୍ରେମ, ଯାହା ସବୁକିଛି ଜିତିବାର ପ୍ରେରଣା ଦେଇଥାଏ। ଆମର ପରମ୍ପରା ଅନୁସାରେ ସତ୍ୟ ଦ୍ୱାରା ସବୁ ପ୍ରକାରର ନକାରାତ୍ମକ ଶକ୍ତିର ବିଲୟ ହୋଇଥାଏ।
ଏସବୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିତ୍ୱରେ ରହିଛି, ଯାହାକି ତାଙ୍କ ନୀତି ସବକା ସାଥ ସବକା ବିକାଶରେ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ।